ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଗାଧୋଇ ପିକି ପଳେଇ ଆସିଛି। ଆଉ ଦେଖନ୍ତୁ, ମୁଁ ନୂଆ ନାଇଟ୍ଟା ପିନ୍ଧିଛି, ହଜବେଣ୍ଡ ମୋ ପାଇଁ ଆଜି ଆଣିଥିଲେ। ଆଜି ହେଉଛି ପହିଲି ରଜ। ଆପଣ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା। ଆଉ ଦେଖିପାରୁଥିବେ, ମୁଁ ତ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇ ବାହାରି ପଡ଼ିଲି। ବାହାରି ପଡ଼ିଲି କ'ଣ, ଯାଉଛି ପୁଅକୁ ଟିକେ ବ୍ରସ୍ କରି ଖୁଆଇଦେବି, ତାପରେ କାମ କରିବି। ତାପରେ ମୁଁ ପଳେଇ ଆସିଥିଲି ପୁର ପିଠା କରିବା ପାଇଁ। ଆମର ଆଜି ପୁର ଚକୁଳି ହେଇଥିଲା। ଦେଖନ୍ତୁ, ଛେନା ଆଉ ନଡ଼ିଆ ପୁର ମୁଁ ଭାଜିକି ପୁର କରିଦେଇଥିଲି, ସମସ୍ତେ ଆମେ ଖାଇ ଦେଇଥିଲୁ। ତାପରେ ହଜବେଣ୍ଡ ଯାଇ ମଟନ୍ ନେଇ ଆସିଥିଲେ। ଦେଖିପାରୁଥିବେ, ମଟନ୍ ନେଇ ଆସିଲେ। ଆଉ ସେଠି ସେ ହଳଦୀ, ଲୁଣ, ତେଲ ଗୋଳେଇକି ତାକୁ ରଖିଦେବେ। ତାପରେ ଆମେ ମସଲା ସବୁ ରେଡ଼ି କରିବାକୁ ବସି ପଡ଼ିଲୁ। ଆଉ ଅଦା, ରସୁଣ, ପିଆଜ ଆଉ ଗୋଟେ ଆଳୁ ବି ମୁଁ କାଟିକି ରଖିଦେଇଛି। ଡୋଗୁ ଦେଖିବେ ଏଠି କ'ଣ, ମାନେ ଏତେ ଖୁସି ସେ ହେଉଛି ଆଜି ରଜରେ ନୂଆ ଡ୍ରେସ୍ ପିନ୍ଧି। ତାର ତା ପାଇଁ ତ ଗୋଟେ ସ୍ପେଶାଲ୍ ଦୋଳି ଆମର ଲାଗିଥିଲା ଖେଳିବା ପାଇଁ। ସେ ତାର ଦୋଳି ଖେଳୁଛି। ଆଜି ବହୁତ ସେ ଖୁସି ଥିଲା ଆଉ ତାର ଦୋଳିଟା ଭାରି ପସନ୍ଦ ଲାଗିଲା। ସେ ବହୁତ ଖୁସି ଅଛି ଦୋଳି ଖେଳିକିରି। ଆଉ ତାପରେ ଆଜି ମୁଁ କିଛି ରୋଷେଇ ବି କରିନି, କାହିଁକିନା ହଜବେଣ୍ଡ ଆଜି ସବୁ ରୋଷେଇ କରିଛନ୍ତି। ଦେଖିପାରୁଥିବେ, ମଟନ୍ ବି ସେ ଆଜି ରୋଷେଇ କରୁଛନ୍ତି। ମୋତେ ମନା କଲେ ଆଜି ରୋଷେଇ କରିବା ପାଇଁ। ଆଉ ବୋଉ ଆମର ଯେହେତୁ ଆଇଁଷ ଖାଆନ୍ତିନି, ତ ତାଙ୍କ ପାଇଁ ସାଧା ହେଇଥିଲା, ସୋୟାବିନ୍ ତରକାରୀ ହେଇଥିଲା। ତ ସେ ତରକାରୀ ବି ହଜବେଣ୍ଡ କରିଥିଲେ ଆଉ ମୁଁ ତ କିଛି ବି ଆଜି କରିନି। ଆଉ ମଟନ୍ ତରକାରୀ ଆମର ତ ପୁରା ରେଡ଼ି। ଦେଖିପାରୁଥିବେ, କିନ୍ତୁ ଲାଲ ଲାଲ ଝୋଳ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆଉ ଆମର ଆଜି ଖାଇବାରେ ହେଇଥିଲା ଅରୁଆ ଭାତ, ମଟନ୍ ତରକାରୀ ଆଉ କାକୁଡ଼ି ସାଲାଡ଼। ସାଲାଡ଼ ହେଇଥିଲା। ଆଉ ଦେଖିପାରୁଥିବେ, ଆମେ ସମସ୍ତେ ବସି ଖାଉଥିଲୁ। ଆଉ ଏଠି ମୁଁ ଡୁକୁକୁ ଖୁଆଇ ଦେଉଥିଲି। ଆଉ ଯେହେତୁ ଖାଉନଥିଲି, ପୁଅକୁ ପୁଅ କଥା ବୁଝୁଥିଲି, ତ ହଜବେଣ୍ଡ ମୋତେ ଟିକେ ଖୁଆଇଦେଲେ। ଆଉ ସମସ୍ତେ ଖାଇସାରିଲା ପରେ ଆମର ଆଜି ରଜ ପାନ ଆସିଥିଲା। ସକାଳେ ଆସିଥିଲା, କିନ୍ତୁ ମୁଁ ଖାଇପାରିନଥିଲି, ମୋତେ ଟାଇମ୍ ମାନେ ହେଇନଥିଲା ବ୍ୟସ୍ତ ହେଇ ଭିତରେ। ଆଉ ସନ୍ଧ୍ୟାରେ ମୁଁ ଚେଞ୍ଜ କରିଦେଇଥିଲି ନାଇଟ୍ଟା। ଆଉ ଦେଖିପାରୁଥିବେ, ପାନକୁ ଧରିକି ବସି ପଡ଼ିଲି ଖାଇବା ପାଇଁ। ଆଉ ମୁଁ ମାନେ ରଜ ପାନଟା ମୁଁ ଆଗ ଦେଖେ ସବୁ କେମିତି ମସଲା ପଡ଼ିଛି, କ'ଣ କରିଛି। ଆଉ ସେ ଚେରି କୋଳିଟାକୁ ତ ମୁଁ ଫାଷ୍ଟ ଖାଇଦିଏ। ଦେଖିପାରୁଥିବେ, ମୁଁ ତାକୁ ସବୁ ଦେଖିବି। ଆଉ ବହୁତ ବଢ଼ିଆ ବଢ଼ିଆ ମାନେ ମସଲା ପକାଇଥିଲେ, ଚେରି କୋଳି, ଗୁଜୁରାତି, ବଢ଼ିଆ ବଢ଼ିଆ ମସଲା, ମିଠା ମସଲା ସବୁ ପକାଇଥିଲେ। ବହୁତ ଟେଷ୍ଟି ବି ଥିଲା, ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ଟେଷ୍ଟ ବି ଥିଲା। ଆଉ ଏତେ ବଡ଼ ପାନ ତ ପାଟିରେ ଜାଗା ନଥିଲା, ତଥାପି ମୁଁ ତାକୁ ପାଟିରେ ପୁରେଇ ଖାଇ ଦେଇଛି। ଆଉ କିନ୍ତୁ ପାଟି କାହିଁକି ନାଲି ହେଲାନି, ମୁଁ ଜାଣିପାରିଲିନି। ଜମା ବି ନାଲି ହେଲାନି। ସମସ୍ତଙ୍କ ଜିଭ ନାଲି ହେଇଯାଏ ପାନ ଖାଇଲେ, ମୋ କାହିଁ ହେଲାନି? ହଉ ଛାଡ଼ନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।